ଆପଣ ଦେଖନ୍ତୁ, ବାଚସ୍ପତି ନିରପେକ୍ଷ ହୁଅନ୍ତୁ, ବିଜେଡି ସରକାର ସ୍ୱତଃପ୍ରବୃତ ଭାବରେ ଆକୁ ମୋସନ ଆକାରରେ ଆଣୁ, ଏଜ୍ ପର୍ ଦି ପ୍ରୋସିଜିଓର ଅଫ୍ ଦି ରୁଲ୍ସ ଆଣ୍ଡ କଣ୍ଡକ୍ଟ ବିଜନେସ୍ ଅଫ୍ ଦି ବିଧାନସଭା, ତାପରେ ଯାଇ ଜଣାପଡ଼ିବ ଯେ ଏମାନେ ସତରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଇନ ଶୃଙ୍ଖଳା ପ୍ରତି, ନା ଏ ଯେଉଁ ରେଗିଂକୁ ଦମନ କରିବା ପାଇଁ ସେମାନେ ଇଏ କରୁଛନ୍ତି। ଆପଣ ଦେଖନ୍ତୁ, ରେଗିଂରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି, ତ ଏଥିରୁ ବିଳବଳ ସମ୍ବେଦନଶୀଳ ଇସ୍ୟୁ ଆଉ କ'ଣ ହେଇପାରେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଆମେ ଚାହୁଁଥିଲୁ ଆଗ ରୁଲିଂ ଦିଅନ୍ତୁ ଏବଂ ଆ ଉପରେ ଆଲୋଚନା ହଉ, ତାପରେ ସିଷ୍ଟମଟା ଚାଲୁ, ଆମେ ନିଶ୍ଚିତ ଭାବରେ ତାପରେ ଆମର ଦାବି ଥିଲା ଯେ ଆ ଉପରେ ବିଶେଷ ଆଲୋଚନା ହଉ ଏବଂ କାହିଁକି ରୁଚିକା ମହାନ୍ତିର ଆତ୍ମହତ୍ୟା ହେଲା ଆଉ ଓଡ଼ିଶା କାହିଁକି ରାଗିଂରେ ତୃତୀୟ ସ୍ଥାନରେ। ମୁଁ ବାର ବାର ଏମ୍ଫାସିସ୍ ଦେଇକରି କହୁଛି, ସାରା ଭାରତବର୍ଷର ଯଦି ଡାଟା ନେବେ ଓଡ଼ିଶା ରାଗିଂରେ ତୃତୀୟ ସ୍ଥାନରେ ଅଛି, ତା ଉପରେ ତାର କାରଣ ଖୋଜାଯାଉ ଏବଂ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉ। ଦେଖନ୍ତୁ, ରାଜ୍ୟରେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଅଛି ଯେ ଆଜି ଗୋଟେ ଦିନର ଘଟଣା ଏଟା ନୁହେଁ, ବାରମ୍ବାର କଲେଜ ମାନଙ୍କରେ ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଘଟଣା ଘଟିଯାଉଛି, ଖାସ କରି ରେଗିଂ ଜନିତ ଦୁର୍ଘଟଣା ଗୁଡ଼ାକ ଯେଉଁ ଘଟୁଛି, ତାର ଉପରେ ଆମେ ଗୋଟେ ଆଜି ଦାବି ରଖିଥିଲୁ ଯେ ରୁଚିକା ମହାନ୍ତି ବିଜେପି କଲେଜରେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ତାର ବିଷୟରେ ତାର ଆଲୋଚନା ହଉ, ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା ହଉ, ତାକୁ ବାଚସ୍ପତି ମାନେ ଗ୍ରହଣ କଲେ ନାହିଁ, ସେଥିପାଇଁ ହାଉସ୍କୁ ସେ 11:30 ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ବିରୋଧୀ ତରଫରୁ ଆଜି ଆମେ ଦାବି କରିଥିଲୁ ଯେ ଏଇଟା ଓଡ଼ିଶାରେ ନୂଆ କରି ନୁହେଁ, ବାରମ୍ବାର ଆପଣ ଦେଖନ୍ତୁ ଯେତେବେଳେ ବି ଏ ଘଟଣା ଗୁଡ଼ାକ ହେଉଛି ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରିପାରେନି। ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ, କଲେଜ କର୍ତ୍ତୃପକ୍ଷ ଦାୟୀ କି କୋଉ ଅନ୍ୟ କୋଉ କାରଣରୁ ସେ ଆତ୍ମହତ୍ୟା କଲେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଦାବି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ। ଏଇଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି, ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ତାର ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା କରନ୍ତୁ। ଆମେ ପ୍ରଶ୍ନ ଉଠେଇବାର କଥା ନାହିଁ, ଆମେ ଚାହୁଁଛୁ ଯେ ବାଚସ୍ପତି ୟାର ଉପରେ ଗୋଟେ ରୁଲିଂ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଆଲୋଚନା କରନ୍ତୁ। କୋଶ୍ଚିନ୍ ଏହାର ସରିଲା ପରେ ଆପଣମାନେ ଜିରୋ ୱାର୍ରେ ଏ କଥାକୁ ଉଠାନ୍ତୁ, କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକରି କେବଳ ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ହେଉଛି ତାଙ୍କର ଏକ ପ୍ରୟାସ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କୋଶ୍ଚିନ୍ ମଧ୍ୟ ବି ଥିଲା ଯେଉଁଟାକି ବିଶେଷ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ତାକୁ କରେଇଦେଲେ ନାହିଁ। ଗୁରୁତ୍ୱପୂର୍ଣ୍ଣ ପାଇଁ ଗୋଟେ ଦିନ ଯେତେବେଳେ ପଡ଼ିଛି, ବିରୋଧୀଙ୍କର ଜିରୋ ୱାର୍ରେ ତ ଉଠାଇ ପାରିବେ ନା ନାହିଁ, ଜିରୋ ୱାର୍କୁ ଅପେକ୍ଷା ନ କରିକି ହଠାତ୍ କୋଶ୍ଚିନ୍ ଆୱାରରେ ଉଠେଇବା କ'ଣ ଯଥାର୍ଥତା? ଏବଂ ରାଜ୍ୟ ସରକାର ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଝିଅ ହଉ ନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।